ଭୁବନେଶ୍ୱର ଆଜ୍ଞା ସବୁ ଜାଗାରେ ଦେଖନ୍ତୁ ଆଜ୍ଞା, କେଉଁ ଜାଗାରେ ରୋଡ଼ ସମସ୍ୟା ଅଛି, କେଉଁ ଜାଗାରେ ପାଣି ସମସ୍ୟା ଅଛି, କେଉଁ ଜାଗାରେ ଆଉ କିଛି ସମସ୍ୟା ଅଛି, ଗରମ ଟାଇମ୍ରେ କିଛି ଅଲଗା ସମସ୍ୟା ଅଛି, ଥଣ୍ଡା ଟାଇମ୍ରେ କିଛି ଅଲଗା ସମସ୍ୟା ଅଛି। ଆମେ ଯେଉଁ ଦେଖୁ, ଆମେ ତ 10 ବର୍ଷ ହେଲାଣି ମୁଁ ବଜାରରେ ମାନେ ସମାଜରେ ବୁଲିଛି, ସେ ମୁଁ ସବୁ ଜାଗାରେ ଅଲଗା ଅଲଗା ସର୍ଭିସ୍ଟା ମୁଁ ମାନେ ପ୍ରୋବ୍ଲେମ୍ଟା ଫେସ୍ କରିଛି। ତ ଆମେ ସେ ମୁଁ ଆଜି ଗୋଟେ ରାତି ମୁଁ 10 ମାନେ ରାତି 1:30ଟାରେ ଯାଇଥିଲି ଗୋଟେ ଟାଇମ୍ରେ ଏମ୍ସ ଯାଇଥିଲି, ସେ ଟାଇମ୍ରେ ଲୋକମାନେ ଏମିତି ତଳେ ମାନେ ପଟା ପକେଇକିରି ଶୋଇଛନ୍ତି, ଆଉ କାକୁଡ଼ ପୁରା ଥଣ୍ଡା ଅଛି, କିଛି ନାହିଁ, ତାଙ୍କ ଦେହରେ ଖାଲି ଗୋଟେ ଧୋତି କପଡ଼ା ଥିଲା। ତ ତାଙ୍କର ଟାଇମ୍ରେ ସେ ପ୍ରୋବ୍ଲେମ୍ ଅଛି। ଆଜି ଗରମ ମାସରେ ଆପଣ ଯିବେ, ଗରମର ମାସରେ ପାଣି ପିଇବା ପାଇଁ ନାହିଁ, ସେ ଜାଗାରେ ପାଣିର ବ୍ୟବସ୍ଥା କରୁଛୁ। ଡେଭଲପମେଣ୍ଟ ଯେତେ ପର୍ଯ୍ୟନ୍ତ ନ ହେବ ସେତିକି ପର୍ଯ୍ୟନ୍ତ କିଛି ୟୁନିକ୍ ହେବନି। ଯେମିତି ଡେଭଲପ୍ ହେବ ସେଇଟା ଆପଣ ବିଜନେସ୍ରେ ଡେଭଲପମେଣ୍ଟ, ଯେଉଁ ରୋଡ଼ ରାସ୍ତା ଡେଭଲପ୍ ହେଉ, ବିଜୁଳି ଇଲେକ୍ଟ୍ରିସିଟି ଡେଭଲପ୍ ହେଉ, ମୁଁ କାହିଁକି କହିଲିନି, ଯେଉଁ ସମାଜରେ ଯାହା ପ୍ରୋବ୍ଲେମ୍ ଅଛି ଆମେ ତାକୁ ନେଇକରି ଚଳିବା। ଯେମିତି ଆଜି ଡେଟ୍ରେ ଏଜୁକେସନ୍ର ଇସ୍ୟୁ ଅଛି,